ଆଜି ଆପଣମାନଙ୍କ ଲାଗି ଆଇଲେକ୍ସରେ 50 ଟଙ୍କା ଟିକେଟ କରାଯାଇଛି। ତ ଆଜି ହାଉସଫୁଲ ହଉ, ଆଜି 50 ଦିନ ସମ୍ବଲପୁର ଆଇଲେକ୍ସରେ ଆମେ ମନାମୁ ବୋଲିକି ଭାବିଛୁ। ଆଜି ମାଇଣ୍ଡ ଗେମ୍ ଯେ 50 ଦିନ ହେଲା ସମ୍ବଲପୁର ଆଇଲେକ୍ସରେ ବହୁତ ବଡ଼ ଖବର ହେଇକିରି ବହୁତ ଡିଫିକଲ୍ଟିଜ ବହୁତ ଆଡ଼ା ପିଛା ଏନ୍ତା ରାସ୍ତା ହେଇକିରି ଆମର ଫାଇନାଲି ଆଜି 50 ଦିନ ସମ୍ବଲପୁର ଆଇଲେକ୍ସରେ ଆମେ ମନାମୁ ବୋଲିକି ଭାବିଛୁ। ବାବାଙ୍କର ଆଶୀର୍ବାଦ ଅଛେ, ହେଥିଲାଗି ବୋଧେ ସମ୍ବଲପୁର ଆଇଲେକ୍ସରେ ରହିପାରିଲା। ଆଉ ଆପଣମାନଙ୍କର ସପୋର୍ଟ ଅଛେ, ଆଜି ଆପଣମାନଙ୍କ ଲାଗି ଆଇଲେକ୍ସରେ 50 ଟଙ୍କା ଟିକେଟ କରାଯାଇଛି। ତ ଆଜି ହାଉସଫୁଲ ହଉ, କା ବୁଝ ମୁଇଁ ବି ରହିବି, ଆଉ ବି ଫିଲ୍ମର ଆମର କାଷ୍ଟ ବି ରହିବେ। ତ ଦେଖା ହେମା ଆଜି 6 ବଜେ ଆଇଲେକ୍ସରେ।